ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଏକ୍ଜାମିନେସନ୍ 2020 ମସିହାରେ ପଡ଼ିଥିବା ଇଂଲିଶ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣଙ୍କର ଯେଉଁ ସେଟ୍ ତ ତାକୁ ମଧ୍ୟ ଆପଣମାନେ ମିଳେଇ ପାରିବେ। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍, ଆପଣମାନେ ଦେଖିପାରୁଥିବେ। ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର ଏକ ସାଟନ୍ କିଙ୍ଗ, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ। ଏ ସାଟନ୍ କିଙ୍ଗ ଡ୍ୟାସ୍ ଓରି, ଆପଣମାନଙ୍କୁ ଏଇଟା ଯେଉଁ ଦେଇଛି ଓରି ଦେଇଛି, ତ ଆପଣମାନଙ୍କର ପଚାରିଛି ଆପଣମାନଙ୍କୁ ଏର କରେକ୍ଟ ଭାର୍ବଟା କ'ଣ ହେବ। ଦେଖନ୍ତୁ ଆପଣମାନଙ୍କୁ ଏଇଟା ମୁଁ କହି ରଖୁଛି, ଯେଉଁଟାକି ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ମନେ ରଖିବେ, ୱାଜ୍ ଓରିଡ଼ ହେଲା, ଏଇଟା ହେବ ଏ ସାଟନ୍ କିଙ୍ଗ ୱାଜ୍ ଓରିଡ଼। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଏଇଟା ଆପଣମାନଙ୍କୁ ପଚାରିଛି ତା'ର ଯେଉଁ ହିଜ୍ ସବଜେକ୍ଟସ୍ ୱେଆର୍ ଲେଜି ଆଣ୍ଡ କେୟାରଲେସ୍, ଏଇଠି ଆପଣମାନଙ୍କର ଯେଉଁ ରହିଛି ପ୍ରୋନାଉନ୍ସିଏସନ୍ଟା, ଲେଜିଟା ଆପଣମାନଙ୍କର ଯେଉଁ କିପରି ହେଇଛି, ତ ଲେଜି ପ୍ରୋନାଉନ୍ସିଏସନ୍ ଯେଉଁ ହେଇଛି ଆପଣମାନଙ୍କର, ତ ସେଇଟା ଆପଣମାନଙ୍କର କିପରି ହେଇଛି। ଦେଖନ୍ତୁ ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ, ଯେଉଁଟାକି ଆପଣମାନଙ୍କର ଏଲ୍ ଇ ଆଇ ତା'ପରେ ଜେଡ୍ ଆଇ, ଓକେ। ତ ଏଇଟାକି ଆପଣମାନଙ୍କର ଯେଉଁ ରହିଛି ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ, ଓକେ। ତା'ପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସେଭଳିଆ ଆଉ ଗୋଟେ ପ୍ରୋନାଉନ୍ସିଏସନ୍ ଆପଣମାନଙ୍କୁ ପଚାରିଛି, ଦ କରେକ୍ଟ ପ୍ରୋନାଉନ୍ସିଏସନ୍ ଯେଉଁଟାକି ଆପଣମାନଙ୍କର ଦ ଥଟ୍ ଅଫ୍ ପ୍ଲାନ୍ ଟୁ ଟିଚ୍, ତ ଆପଣମାନଙ୍କୁ ଦେମ୍, ତ କରେକ୍ଟ ପ୍ରୋନାଉନ୍ସିଏସନ୍ ଅଫ୍ ଟିଚ୍, ତ ଆପଣଙ୍କର ଟିଚ୍ର ଯେଉଁ ରହିଛି କରେକ୍ଟ ପ୍ରୋନାଉନ୍ସିଏସନ୍ଟା କ'ଣ ହେବ। ଦେଖନ୍ତୁ କରେକ୍ଟ ପ୍ରୋନାଉନ୍ସିଏସନ୍ ଏହାର କ'ଣ ହେବ ନା ଆପଣମାନଙ୍କର ବି ହେଇଯିବ କରେକ୍ଟ ଆନ୍ସର୍, ଓକେ। ତ କରେକ୍ଟ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ, ବି ହେଇଯିବ। ତାପରେ ଦେଖନ୍ତୁ ଆପଣମାନଙ୍କୁ ନେକ୍ସଟ ପଚାରିଛି, ହି ପୁଟ୍ ଏ ପକେଟ୍ ଅଫ୍ ଗୋଲ୍ଡ କଏନ୍ ଇନ୍ ଦ ମିଡ଼ିଲ୍ ଅଫ୍ ଏ ରୋଡ୍, ଦ ଫ୍ରେଜାଲ୍ ଫର୍ ପୁଟ୍ ଇଜ୍, ଏଇଠି ଆପଣମାନଙ୍କର ଯେଉଁ ପୁଟ୍ ରହିଛି, ତ ପୁଟ୍ ବଦଳରେ ଆପଣମାନଙ୍କର କେଉଁ ଫ୍ରେଜାଲ୍ ଭର୍ବଟା ହେଇପାରିବ। ଦେଖନ୍ତୁ ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ଲେ ଡାଉନ୍, ଓକେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ପ୍ରିପୋଜିସନ୍ ଲୋଖଣ୍ଡିଆ କ୍ୱେଶ୍ଚନ୍ ପକାଇଛି। ଦେଖନ୍ତୁ ହି କଭର୍ଡ଼ ଇଟ୍ ଡ୍ୟାସ୍ ଏ ପିସ୍ ଅଫ୍ ଲାର୍ଜ ଷ୍ଟୋନ୍, ଦେଖନ୍ତୁ ଇଟି ଯେଉଁ ଆପଣମାନଙ୍କୁ ପଚାରିଛି ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ, ହି କଭର୍ଡ଼ ଇଟ୍ ୱିଥ୍, ଓକେ। ଏଇଟାକି ଆପଣଙ୍କର କରେକ୍ଟ ପ୍ରିପୋଜିସନ୍ କ'ଣ ହେଇଯିବ, ୱିଥ୍ ହେଇଯିବ, ଓକେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଦ ନେକ୍ସଟ ଡେ ପିପୁଲ, ଦ ନେକ୍ସଟ ଡେ ପିପୁଲ ଆପଣମାନଙ୍କୁ ପଚାରିଛି ଡେସ୍, ଯେଉଁଟାକି ଆପଣମାନଙ୍କର କ୍ୟାମ୍ ଏଲଙ୍ଗ ଦ ରୁଡ୍ ଆଣ୍ଡ ସ ଦ ଷ୍ଟୋନ୍, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା, ଦେଖନ୍ତୁ କହି ରଖୁଛି, ଦେଖନ୍ତୁ ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ହୁ, ଯିଏ କି, ଓକେ। ତା'ର ମିନିଂ ହେଉଛି ଆପଣମାନଙ୍କର କ'ଣ ହେବ, ଯିଏ କି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଦେ ସେଡ୍, ଆପଣମାନଙ୍କୁ ପଚାରିଛି ଦେ ସେଡ୍ ଡେସ୍, ଆପଣମାନଙ୍କୁ ଏଠି କହିଛି ଦ କରେକ୍ଟ ଅଲ୍ଟରନେଟିଭ୍ ଏହାର କ'ଣ ହେଇପାରେ, ତ ପଚାରିଛି ଦେ ସେଡ୍, ଦେଖନ୍ତୁ ଅପସନ୍ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ହାଉ ଡେଞ୍ଜରିୟସ୍ ଦ ରୁଡ଼ ହେଜ୍ ବିକମ୍, ଓକେ, ଯେଉଁଟାକି ଆପଣମାନଙ୍କର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ। ତା'ପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, ହେଡ୍ ଦ ଗଭର୍ଣ୍ଣମେଣ୍ଟ ବିନ୍ କେୟାରଫୁଲ୍ ସଚ୍ ଥିଙ୍ଗସ୍, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ଉଡ୍ ନଟ୍ ହ୍ୟାଭ୍ ହ୍ୟାପେଣ୍ଡ, ଓକେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ୱାନ୍ ଡେ ଦ କିଙ୍ଗ କମାଣ୍ଡେଡ଼ ଦ ସୋଲଜର୍ସ, ଏଇଟା ଆପଣମାନଙ୍କୁ କ'ଣ ହେବ ସଠିକ୍ ଆନ୍ସର୍ ନା ଦ୍ୟାଟ୍ ରିମୁଭ୍ ଇଟ୍, କ'ଣ ହେବ ଦ୍ୟାଟ୍ ରିମୁଭ୍ ଇଟ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କୁ ପଚାରିଛି ଯେଉଁ ଡମ୍ପ ରହିଛି ଆପଣମାନଙ୍କର, ଏଇଟା ଯେଉଁ ରହିଛି ଦ କ୍ରାଉଡ଼ ଗେଦର୍ ଦେ ଆର୍ ବିକମ୍ ଡମ୍ପ, ଏଇ ଯେଉଁ ରହିଛି ଡମ୍ପରେ ଆପଣମାନଙ୍କର କେଉଁଟା ଆପଣମାନଙ୍କର ସାଇଲେଣ୍ଟଲି ପ୍ରୋନାଉନ୍ସିଏସନ୍ ହେଉଛି ଡମ୍ପ, ଏଠି ଦେଖନ୍ତୁ ଆପଣମାନଙ୍କର ବି ରହୁଛି ସାଇଲେଣ୍ଟ ପ୍ରୋନାଉନ୍ସିଏସନ୍, ଆମେ ତାକୁ ଡମ୍ ବୋଲି ପଢ଼ୁଛନ୍ତି ଡମ୍ପ, ଓକେ। ତେଣୁ ଯେଉଁଟାକି ସାଇଲେଣ୍ଟ ପ୍ରୋନାଉନ୍ସିଏସନ୍ ଆପଣମାନଙ୍କର କ'ଣ ହେଉଛି, ବି ବୋଲି ହେଉଛି। ତାପରେ ଦେଖନ୍ତୁ ଆପଣମାନଙ୍କର ଏଠି ଗୋଟେ ପ୍ୟାସେଜ୍ ଦେଇଛି, ତ ପ୍ୟାସେଜ୍କୁ ମୁଁ ପଢ଼ିବିନି, ତ ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କର ଆନ୍ସର୍ କରିଦେଉଛି। ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ହ୍ୱାଟ୍ ମେକ୍ସ ହ୍ୟୁମାନ୍ ବିଙ୍ଗସ୍ ମୋର୍ ପାୱାରଫୁଲ୍ ଦେନ୍ ଆନିମାଲ୍ସ, ଦେଖନ୍ତୁ ଆପଣମାନଙ୍କୁ ଆନିମାଲ୍ ପଚାରିଛି, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ, ଯେଉଁଟାକି ଆପଣମାନଙ୍କର ନଲେଜ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନଲେଜ୍ ବିଙ୍ଗ ଗିଭ୍ସ ଦ ହ୍ୟୁମାନ୍ ବିଙ୍ଗସ୍, ଦେଖନ୍ତୁ ଆପଣମାନଙ୍କର କ'ଣ ହେବ ଏହାର ସଠିକ୍ ଆନ୍ସର୍, ଦେଖନ୍ତୁ ଆପଣମାନଙ୍କୁ କହି ରଖୁଛି ଏଇଟା ହେଉଛି ପାୱାର ହେବ, ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ନା ହାଉ ଡୁ ହ୍ୟୁମାନ୍ ବିଙ୍ଗସ୍ ପ୍ରିଜର୍ଭ ଦେ ଆର୍ ନଲେଜ୍, ତ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଇନ୍ ବୁକ୍, ଓକେ। ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ, ଇନ୍ ବୁକ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ପଚାରିଛି, ହ୍ୱାଟ୍ ଇଜ୍ ଦ ଅପୋଜିଟ୍ ମିନିଂ ଅଫ୍, ଯେଉଁଟାକି ଆପଣମାନଙ୍କର ପେସେନ୍ସ, ପେସେନ୍ସର ଅପୋଜିଟ୍ ମିନିଂ ଆପଣମାନେ ଜାଣିଥିବେ, ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ, ଇମ୍ପେସେନ୍ସ, ଓକେ, ଇମ୍ପେସେନ୍ସ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଦ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଦ ୱାର୍ଡ଼
ଯେଉଁ ଏକ୍ୱାୟାର୍ ରହିଛି ଏଇଟା ଆପଣମାନଙ୍କର ଯେଉଁ ୟୁଜ୍ ହେଇଛି ଆପଣଙ୍କର ପ୍ୟାସେଜ୍ରେ, ତ ତା'ର ଯେଉଁ ମିନିଂଟା କ'ଣ ଏଇଟା ମନେ ରଖିବେ ଆପଣମାନଙ୍କର, ଏଇଟା ହେଉଛି କଣ୍ଟ୍ରୋଲ, ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖନ୍ତୁ ସେଭଳିଆ ପୋଏମ୍ରେ ଆପଣମାନଙ୍କୁ ଗୋଟେ ପ୍ୟାସେଜ୍ ଦେଇଛି, ତ ଦେଖନ୍ତୁ ଏହାର ଗୋଟେ ଗୋଟେ କୋଶ୍ଚିନ୍ ଆମେ କରିବା। ଦେଖନ୍ତୁ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ହ୍ୱାଟ୍ ଡୁ ଦ ୱେଭର୍ସ ୱେଭ୍ ଇନ୍ ଦ ଆର୍ଲି ମର୍ଣ୍ଣିଂ, କ'ଣ ହେବ ନା ଏଇଟା ଆପଣମାନଙ୍କର କ'ଣ ହେବ, ରୁପ୍ସ, ଯେଉଁଟାକି ଆପଣମାନଙ୍କର ଅଫ୍ ଏ ନ୍ୟୁ ବର୍ଣ୍ଣ ଚାଇଲ୍ଡ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଦ ଡ୍ରେସ୍ ଇଜ୍ ପର୍ପଲ୍ ଆଣ୍ଡ ଗ୍ରୀନ୍ କଲର୍, ଦ ଡ୍ରେସ୍ ଇଜ୍ ପର୍ପଲ୍ ଆଣ୍ଡ ଗ୍ରୀନ୍ କଲର୍, କ'ଣ ହେବ ନା ଏଇଟା ହେଉଛି ଦ କୁଇନ୍ସ ମ୍ୟାରେଜ୍ ଭେଲ୍, ଓକେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି, ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ହ୍ୱାଟ୍ ଡୁ ଦ ୱେଭର୍ସ ୱେଭ୍ ଇନ୍ ଦ ଚିଲି ମୁନ୍ ଲାଇଟ୍, ତ କ'ଣ ହେବ ସଠିକ୍ ଆନ୍ସର୍ ନା ଏଇଟା ହେଉଛି ଆପଣମାନଙ୍କର ଏ ଗାର୍ମେଣ୍ଟ ମିନ୍ ଟୁ କଭର୍ ଦ କଭର୍ ଏ ଡେଡ୍ ମ୍ୟାନ୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ହୁମ୍ ଡଜ୍ ଦ ପଏଟ୍ ଆଡ୍ରେସ୍ ଇନ୍ ଦ ପଏମ୍, ହୁମ୍ ଡଜ୍ ଦ ପଏଟ୍ ଆଡ୍ରେସ୍ ଇନ୍ ଦ ପଏମ୍, ଅପସନ୍ ଅଛି ୱେଭର୍ସ, ତାପରେ ଅଛି ଚିଲଡ୍ରେନ୍, ତାପରେ ଅଛି କୁଇନ୍, ତାପରେ ଅଛି ଏ ବାର୍ଡ଼, ତ କ'ଣ ହେବ ଏଇ ଯେଉଁ ପଏମ୍ରେ ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ, ୱେଭର୍ସ, ଓକେ। ତାପରେ ଦେଖନ୍ତୁ ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଦ ୱାର୍ଡ଼ ସୋଲେମନ୍ ଇଜ୍ ୟୁଜ୍ଡ ଇନ୍ ଦ ପଏମ୍ ମିନ୍ସ, ଏଇ ଯେଉଁ ସୋଲେମନ୍ ୟୁଜ୍ ହେଇଛି ତ ଆପଣମାନଙ୍କର ଇୟାର ମିନିଂଟା କ'ଣ ହେବ, ଇୟାର ମିନିଂଟା ଆପଣମାନଙ୍କର କ'ଣ ହେବ ନା ଦେଖନ୍ତୁ ଏଠି ଯେଉଁ ବ୍ୟବହାର ହେଇଛି ଆପଣମାନଙ୍କର ସୋଲେମନ୍, ଯାହାର ମିନିଂଟା ହେଉଛି ମନେ ରଖିବେ ଆପଣମାନଙ୍କର ଅପସନ୍ ନମ୍ବର ଡି ଯେଉଁଟା ହେଉଛି ସିରିୟସ୍, ଓକେ, ଯେଉଁଟାକି ଆପଣମାନଙ୍କର କ'ଣ ହେଇଯିବ, ସିରିୟସ୍ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଏକ୍ସପେକ୍ଟେଡ୍ ଆନ୍ସର୍, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର୍ କରିବେ, ତା ସହିତ ବହୁତ ସାରା ପିଲା ବି କହୁଛନ୍ତି ଆନ୍ସର୍ ଭୁଲ ଅଛି ପେଡ଼ାଗୋଜିରେ, ଓକେ ଠିକ୍ ଅଛି, ଆପଣମାନେ ଆନ୍ସର୍ ସିଟ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତ ମୁଁ ଆପଣମାନଙ୍କୁ ଯେତିକ ସମ୍ଭବ ପ୍ରୋଭାଇଡ଼୍ କରୁଛି, ତ ଯଦି ଆପଣମାନଙ୍କୁ ଭଲ ଲାଗୁନାହିଁ ତ ଆପଣ ସ୍କିପ୍ କରିକି ଯାଇପାରିବେ, ଓକେ, ତ ବାଜ୍ୟ କମେଣ୍ଟ କରିବା ଆବଶ୍ୟକ ନାହିଁ, ଥ୍ୟାଙ୍କ ୟୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପ୍ସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।